ନମସ୍କାର। ମୁଁ ଆପଣଙ୍କୁ ଏବେ ଯେଉଁ କଥାଟା କହିବି ସେଟା କିଛି ଜଣଙ୍କୁ ଖରାପ ଲାଗିପାରେ କି ଖରାପ ଭାବିବେନି କି ଦେହକୁ ନେବେନି। ଯଦି ମୋ ଭିଡ଼ିଓଟି ଭଲ ଲାଗେ ଆପଣ ନିଶ୍ଚିତ ଲାଇକ୍ ସେୟାର ଆପଣଙ୍କର ମତାମତ କେବେ ବି ତାଙ୍କ ମାଆଙ୍କ କଥାକୁ କାଟିବାକୁ ଚେଷ୍ଟା କରିବେ। ମା କେବେ ବି ନିଜ ଛୁଆମାନଙ୍କର ଅନିଷ୍ଟ ଚିନ୍ତା କରେନା, ଖରାପ କଥା ଶିଖାଏନି। ଯାହା ଶିଖାଏ ଭବିଷ୍ୟତରେ ସେମାନଙ୍କର କାମରେ ହିଁ ଆସିଥାଏ। ଏକଥା କହୁନି ଯେ ଅନ୍ୟମାନେ ତାଙ୍କୁ ଖରାପ କଥା ଶିଖାନ୍ତି କି ଖରାପ ଜିନିଷ କୁହନ୍ତି, ସେ କଥା ଭାବିବେନି। କିନ୍ତୁ ଏମିତି କିଛି କଥା ଅଛି ଯେଉଁଟାକୁ ଆମେମାନେ ମଜାକରେ ନର୍ମାଲ କଥା ଭାବି ପିଲାଙ୍କ ଆଗରେ କହିଥାଉ। ସେଇ ନର୍ମାଲ କଥା ହିଁ ସେମାନଙ୍କ ମୁଣ୍ଡରେ ଘର କରି ରହିଯାଏ, ଯେଉଁଟାକି ଆମେ ଚାହୁଁନା। କିନ୍ତୁ ସେମାନେ ସେଇ କଥା ଗୁଡ଼ାକୁ ହିଁ ମୁଣ୍ଡରେ ରଖିଦିଅନ୍ତି ଯେ ବଡ଼ମାନେ ଯେହେତୁ କହିଛନ୍ତି ସେଇଟା କିଛି ନା କିଛି ତ ଭାବରେ ସତ ହେଇଥିବ। ସେଟା ଭୁଲ ହେଇଥିଲେ ବି ସେମାନେ ସେଟାକୁ ମୁଣ୍ଡ ଭିତରେ ରଖି ଚାଲନ୍ତି। କଥାରେ ଅଛି ନା, କୁମ୍ଭାର ମାଟି ପିଟି ପିଟି ସେଥିରୁ ମାଠିଆ ତିଆରି କରିଥାଏ। ମାଠିଆ ତିଆରି ହେବା ପର୍ଯ୍ୟନ୍ତ ସେ ମାଟି ପିଣ୍ଡୁଳଟିକୁ ଅନେକ କଷ୍ଟ ସହିବାକୁ ପଡ଼ିଥାଏ। ସୁବିଧାରେ ତ ସେ ମାଟି ପିଣ୍ଡୁଳାଟି ମାଠିଆ ହେଇଯାଏନି। ସେଇଭଳିଆ ଛୋଟବେଳୁ ଯଦି ଆମେ ପିଲାମାନଙ୍କୁ ସବୁ ସୁବିଧା ଦେବା, ମନା କରୁନି ଦବାନି ବୋଲି, ଦବା, କିନ୍ତୁ କିଛିଟା ସେମାନେ ଯେଉଁଟା ନିଜ ପାଇଁ କରିପାରିବେ ସେଇ ସବୁ କାମ କରିବାରେ ତାଙ୍କୁ ପ୍ରୋତ୍ସାହିତ କରିବା ଦରକାର। ଉଦାହରଣ ନିଅନ୍ତୁ, ନିଜେ ଖାଇ ଥାଳି ଉଠେଇଦେବେ କି ନିଜ ହାତ ମୁହଁ ଲୁଗାପଟା ଗୋଟେ ଜାଗାରେ ରଖିବେ। ସେସବୁ କାମ ସେମାନଙ୍କୁ କରିବାକୁ ଦିଅନ୍ତୁ। ଘରେ ସମସ୍ତେ ଅଛନ୍ତି ବୋଲି ଯେ ସେ ଛୁଆ ଖାଇବ ପିଇବ ତାକୁ ସବୁଥିରେ ସାହାଯ୍ୟ କରିବେ। ବଡ଼ ହେଲେ ସେ ତ ଆପଣମାନଙ୍କ ଉପରେ ଡିପେଣ୍ଡେଣ୍ଟ ହେଇଯିବ। କୌଣସି କାମ କରିବନି। ଯେଉଁ ସମୟରେ ଆପଣଙ୍କ ଦରକାର ଥିବ, ମନେକର ଆପଣଙ୍କ ଦେହ ଖରାପ ଅଛି, ଆପଣ ଚାହୁଁଛନ୍ତି ଯେ ପିଲାଟା ନିଜ କାମ ନିଜେ କରିଦେଉ, ହାଲକା ଫୁଲକା, ବେଶୀ କିଛି ନା, ଖାଇଲା ଥାଳିଟା ନେଇକି ବେସିନରେ ରଖିଲା। ଯଦି ଆମେ ଏଇ ସମୟରୁ ସେମାନଙ୍କୁ ଏ ଶିକ୍ଷା ନ ଦେବା, ତେବେ ସେମାନେ ସେ ସମୟରେ କରିବେ ନାହିଁ, କେବେ ବି କରିବେନି। ସେମାନେ ଓଲଟେ ଆପଣଙ୍କୁ କହିବେ ତୁମେ ନେଇ ରଖ। ସେତେବେଳେ ଆପଣଙ୍କୁ ବହୁତ ଦୁଃଖ ଲାଗିବ ଯେ ମୋ ପିଲା ମୋ କଥା ମାନୁନି। ମୁଁ କହିବା କଥା ଏତିକି, କେବେ ବି ପିଲାମାନଙ୍କ ଆଗରେ ତାଙ୍କ ମାଆମାନଙ୍କର କଥାକୁ ଅମାନ୍ୟ କରନ୍ତୁନି। ତାଙ୍କ ମାଆମାନେ ତାଙ୍କ ପାଇଁ ଯାହା ବି କହୁଛନ୍ତି ସେ କଥା ଗୁଡ଼ିକୁ ଆପଣ ତାଙ୍କ ଆଗରେ ଜମା ବି କାଟିବାକୁ ଚେଷ୍ଟା କରନ୍ତୁନି। ଶେଷରେ ଏତିକି କହିବି ଯେ ପିତାମାତା ପ୍ରତି ପିଲାଙ୍କ ମନରେ କେବେ ବି ସନ୍ଦେହ ଜାତ କରାନ୍ତୁ ନାହିଁ। ଆପଣମାନେ ପ୍ରକୃତରେ ସେମାନଙ୍କ ମନରେ ସନ୍ଦେହ ଜାତ କରିବାକୁ ଚେଷ୍ଟା କରୁନାହାନ୍ତି, କିନ୍ତୁ ଏମିତି କିଛି କଥା କହୁଛନ୍ତି ଯେଉଁଥିପାଇଁ କି ସେମାନଙ୍କ ମନରେ ସନ୍ଦେହ ଜାତ ହେଇଯାଉଛି ଯେ ମା ଏଇଟା ଭୁଲ କହୁଛି କି, ବାପା ଏଇଟା ଭୁଲ କହୁଛନ୍ତି କି, ଅନ୍ୟମାନେ ଯେଉଁଟା କହୁଛନ୍ତି ସେଇଟା ଠିକ୍, ଯେଉଁଟାକି ଭବିଷ୍ୟତରେ ବାପା ମାଆଙ୍କ ମନକୁ ଦୁଃଖ ଦିଏ। ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।